ଭାଇମାନେ, ଆଜିକାଲି ଯେଉଁ ଚାକିରି ପାଇଁ ଯେଉଁ ପିଲାମାନେ ସବୁ ମାଳ ମାଳ ହେଇକି ଫର୍ମ ପକାଉଛନ୍ତି, ହେଲେ ଫର୍ମ ପକାଇବା ପାଇଁ ତ ବହୁତ ପକାନ୍ତି, ବାବା ମାଆ ମାନଙ୍କୁ ପଇସା ପତ୍ର ମାଗିକିନା ସେମାନେ ପକାନ୍ତି, ଫର୍ମ ପକାନ୍ତି। କିନ୍ତୁ ଫର୍ମ ପକାଇବେ, ସବୁ କରିବେ, ଏକ୍ଜାମ୍ ବି ଦେବେ, କିନ୍ତୁ ତାଙ୍କର 3 4 ଥର 10 ଥର ଦେଲେ ବି ସେମାନେ ସେଇ ଗୋଟେ ଇଣ୍ଟରଭ୍ୟୁରେ ବା ଗୋଟେ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ କ୍ୱାଲିଫାଇ କରିପାରନ୍ତି ନାହିଁ। କ'ଣ ପାଇଁ ଜାଣିଛ? ସାଧାରଣତଃ ଆମ ଆଦିବାସୀ ପିଲା ଯେଉଁ ଗାଁ ଗହଳିରେ ଯେଉଁ ଭାଇମାନେ ଅଛନ୍ତି, ଯେଉଁ ପୁତୁରାମାନେ ବି ଥିବେ, ଭାଇମାନେ ବି ଥିବେ, ଭାଇ ଭଉଣୀ, ସେମାନଙ୍କର କ'ଣ ତାଙ୍କର ଗୋଟେ କେବେ ଗୋଟେ ଚେଷ୍ଟା ଗୋଟେ ସାଧାରଣତଃ ନଥାଏ। ସମସ୍ତଙ୍କୁ ମୁଁ କହୁନି, କେତେଜଣ ପିଲାମାନେ ଅଛନ୍ତି ବହୁତ ଚେଷ୍ଟା କରନ୍ତି, ଚାକିରି ପାଇବା ପାଇଁ ବହୁତ ଚେଷ୍ଟା କରନ୍ତି। କିନ୍ତୁ କେତେକ ଭାଇ ଭଉଣୀ ଅଛନ୍ତି +3 ଷ୍ଟଡି ତାଙ୍କର କଣ୍ଟିନ୍ୟୁ ଚାଲିଥିବ, କଲେଜ ଯାଉଥିବେ, ସେମାନେ ଭାବନ୍ତି ଯେ ହଁ କଲେଜ ତ ଯାଉଛି, ଆଉ କଲେଜ ତ ଯିବାଟା ହେଉଛି ବଡ଼ କଥା, କଲେଜ ତ ଯାଉଛି ଆଉ। ହେଲେ ସେମାନେ ଗୋଟେ ଖାମଖିଆଲି ଭାବରେ ପାଠ ପଢ଼ାପଢ଼ି କରନ୍ତି। କିନ୍ତୁ ପାଠଟା ଅଲଗା ଆଉ ଚାକିରି ପାଇଁ ପ୍ରିପାରେସନ୍ ହେବାଟା ଅଲଗା। ଯଦି ଜଣେ ପିଲା ସଠିକ୍ ଭାବରେ ଯଦି ପ୍ରିପାରେସନ୍ ହେବନି, ତାହେଲେ ସେ କେବେ ଜୀବନରେ ଜବ୍ ପାଇପାରିବ ନାହିଁ। ଆଜିକାଲି ସବୁ ଜାଣିଥିବ। ହେଲେ କ'ଣ ହେଉଛି, ଗୋଟିଏ ପୋଷ୍ଟ ବାହାରିଥିବ, ଗୋଟିଏ ପୋଷ୍ଟ ପାଇଁ 10,000 ପିଲା କମ୍ପିଟିସନ୍ କରିଥିବେ। ହେଲେ ତମ ଯିଏ ଯେଉଁ ପିଲାଟା ଫର୍ମ ପକାଇଥିବ, ଯଦି 10,000 ପିଲା ପକାଇଥିବେ ଗୋଟେ ପୋଷ୍ଟକୁ, ତାହେଲେ ସେଇ ପିଲାଟା ଯଦି ପାଇବା ପାଇଁ ହେଲେ 9,999 ଜଣଙ୍କୁ କଟେଇବା ପାଇଁ ପଡ଼ିବ। ହେଲେ କଟେଇବା ପାଇଁ ହେଲେ ସେ ହିସାବରେ ପାଠ ପଢ଼ିବା ପାଇଁ ପଡ଼ିବ। ଆମ ଗାଁ ଗହଳିରେ ଭାଇ ଭଉଣୀମାନେ କ'ଣ କରୁଛନ୍ତି, ସାଧାରଣତଃ ଗରିବ ଘର ପିଲାମାନେ ଗାଁ ଗହଳିରେ ଏତେ ଭଲ ପାଠ ପଢ଼ାପଢ଼ି କରନ୍ତିନି। ସେମାନେ କ'ଣ କରନ୍ତି, ନାମକୁ ମାତ୍ର କଲେଜ ଯାଆନ୍ତି, କିନ୍ତୁ ସଠିକ୍ ଚାକିରି ପାଇବା ଉଦ୍ଦେଶ୍ୟରେ ସେମାନେ ପଢ଼ାପଢ଼ି କରନ୍ତି ନାହିଁ। ଚାକିରି ଭାଇ ପାଇବା ପାଇଁ ଏମିତି ଗୋଟେ ଖାଲି ନାମକୁ ମାତ୍ର ଫର୍ମ ପକାଇଦେବେ ଆଉ ପ୍ରିପାରେସନ୍ ନ ହେବେ, ପଢ଼ାପଢ଼ି କରିବେ ନାହିଁ, ଚାକିରି ପାଇଯିବେ, ସେଇଟା ବେକାର ବୃଥା। ଯଦି ଗୋଟିଏ ସରକାରୀ ଚାକିରି ପାଇବା ପାଇଁ ହେଲେ ତପସ୍ୟା ଦରକାର, ତପସ୍ୟା। ଯଦି ତପସ୍ୟା ଭଳି ଯଦି ପାଠ ନ ପଢ଼ିବେ, ତାହେଲେ କୌଣସି ଚାକିରି ପାଇବାଟା ଅସମ୍ଭବ। ସେଥିପାଇଁ ଆମ ପିଲାମାନଙ୍କୁ ମୋର ଗୋଟେ ସ୍ପେଶାଲ ରିକ୍ୱେଷ୍ଟ, ଯେଉଁ ଭାଇମାନେ ମଧ୍ୟ ପ୍ରିପାରେସନ୍ ହେଉଛନ୍ତି, ପାଠ ପଢ଼ାପଢ଼ି ସରିଯାଇଥିବ, +3 କମ୍ପ୍ଲିଟ୍ ହେଇଥିବ, ପ୍ରିପାରେସନ୍ ହେଉଛନ୍ତି, ଗୋଟେ ହଁ ବାବା ମା ତ କହୁଛନ୍ତି ଗୋଟେ ପ୍ରିପାରେସନ୍ ହେବା ପାଇଁ, ନଚେତ୍ ମୁଁ ତ ଫର୍ମ ପକାଇଛି, ଗୋଟେ ଯେମିତି ସେମିତି ଗୋଟେ ପ୍ରିପାରେସନ୍ ହେବି। ବେକାରେ ଅଯଥା ସେ ଫର୍ମ ପକାଇବା କିଛି ମୂଲ୍ୟ ନାହିଁ। ବେକାରେ ସେ ପଇସା ପତ୍ର ଖର୍ଚ୍ଚ କରିକି ଫର୍ମ ପୂରଣ କରିକି ପକାଇବା ପାଇଁ ଗୋଟେ ବେକାରେ ଟଙ୍କା ବର୍ବାଦ କରିବା କଥା ନୁହେଁ। ଯଦି ତୁମର ପାଠ ପଢ଼ିକିନା ଗୋଟେ ଚାକିରି କରିବି ବୋଲି ଯଦି ମନୋବୃତ୍ତି ଅଛି, ତାହାହେଲେ ଫର୍ମ ପକାଅ। ସେ ଚାକିରିର ଯେଉଁ ପୋଷ୍ଟ ପାଇଁ ପକାଇଥିବେ ତାର ଗୋଟେ ସିଲାବସ୍ ଥିବ, ସିଲାବସ୍ଟା କମ୍ପ୍ଲିଟ୍ କରନ୍ତୁ। ସେ କମ୍ପ୍ଲିଟ୍ କଲା ପରେ ତୁମେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବ, ଭଲରେ ପାଠ ପଢ଼ାପଢ଼ି କରିକିନା ମନ ଧ୍ୟାନ ଦେଇକି ପାଠ ପଢ଼ିବ, ମାନେ ଗୋଟେ ମନ ଧ୍ୟାନ ଇଚ୍ଛା ଶକ୍ତି ଥାଇକିନା ଗୋଟେ ପାଠ ପଢ଼ାପଢ଼ି କରିବ, ତାହେଲେ ଯାଇ ପାଠ ଚାକିରି ପାଇବା ପାଇଁ ଗୋଟେ ଯୋଗ୍ୟ ବିବେଚିତ ହେବ। ନହେଲେ ଏବେ ଦେଖନ୍ତୁ ଏତେ ପିଲା, ଗୋଟେ ପୋଷ୍ଟ ବାହାରୁଛି 10,000 ପିଲା, ହେଲେ କେତେଜଣ ପିଲାମାନେ ଅଛନ୍ତି ସେମାନେ କ'ଣ କରିବେ, ଫର୍ମ ପକାଇଦେବେ, ଗୋଟେ ପୋଷ୍ଟ ବାହାରିଥିବ, ଆପ୍ଲିକେସନ୍ ଆପ୍ଲାଏ କରିବେ, ପାଠ ପଢ଼ାପଢ଼ି କରିବେ ନାହିଁ, ପଢ଼ିବେ ପଢ଼ିବେନି ପଢ଼ିବେନି ପଢ଼ିବେନି, ଯେତେବେଳେ ଏକ୍ଜାମ୍ ପାଖ ଆସିବ 10-15 ଦିନ ବହି ଦେଖିବେ, ତାପରେ ଯାଇକି କହିବେ କି ମୁଁ ପାଇଲିନି। ଏମିତି ପ୍ରାୟ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ଫର୍ମ ପୂରଣ କରିବେ, ପାଠ ପଢ଼ାପଢ଼ି କରିବେ ନାହିଁ, ସେଇ ପୋଷ୍ଟ ରିଲେଟେଡ଼ ପ୍ରିପାରେସନ୍ ହେବେ ନାହିଁ, ମନ ଇଚ୍ଛା ଏପଟେ ସେପଟେ ଟିକେ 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 ପାଠ ପଢ଼ିବେ, ଭାବୁଥିବେ କ'ଣ ନା ମୁଁ ଭଲରେ ପାଠ ପଢ଼ୁଛି ଆଉ ଏଇଟା ତ କ୍ୱାଲିଫାଏ କରିଦେବି। ସେମିତି ନୁହେଁ। ମାନେ ଏମିତି ପିଲା ବି ଅଛନ୍ତି ଯେଉଁମାନେ ଚାକିରି ପାଇବା ପାଇଁ ବୋଲି ମାନେ ପ୍ରାୟ ପୁରା ତପସ୍ୟା କରିକି ଅଛନ୍ତି, ଏତେ କଷ୍ଟ କରୁଛନ୍ତି, ଏତେ ପଢ଼ୁଛନ୍ତି, ସେମାନେ ପାଇବେନି ଆଉ କ'ଣ ଖାମଖିଆଲି ପାଠ ପଢ଼ୁଥିବା ପିଲାମାନେ ଜବ୍ ପାଇବେ କି? ସେଥିପାଇଁ ସମସ୍ତଙ୍କୁ ମେସେଜ, ଯଦି ନିଜେ ଯଦି ସରକାରୀ ଚାକିରି କରିବା ପାଇଁ ହଉ କି ଯେକୌଣସି ଜବ୍ ବି କରିବା ପାଇଁ ହଉ, ଏମିତି ପ୍ରିପାରେସନ୍ଟା ଷ୍ଟ୍ରଙ୍ଗରେ କରନ୍ତୁ, ପଢ଼ାପଢ଼ି ଠିକ୍ରେ କରନ୍ତୁ, ଆଉ ଏପଟ ସେପଟ ବୁଲାବୁଲି କରନ୍ତୁନି, ଆଉ ମନଟାକୁ ବିଭ୍ରାଟ କରନ୍ତୁନି, ଆଉ ଠିକ୍ଠାକ୍ ପାଠରେ ମନ ଲଗେଇ ପାଠ ପଢ଼ିଲେ, ପ୍ରିପାରେସନ୍ ହେଲେ ଆପଣମାନେ ନିଶ୍ଚୟ ଜବ୍ ପାଇବେ, ଏଇଟା ସିଓର।